ଖାତେ ସକାଳକୁ ସ୍ୱାଗତ କରୁଛି ବଚନମୟ ଆଉ ମୋ ସହିତ ଅଛନ୍ତି ନିବେଦିତା। ତେବେ ନିବେଦିତା, ଆମେ ଯେମିତି ସତେଜ ସକାଳରେ ଆଲୋଚନା କରିଥାଏ, ପ୍ରତ୍ୟେକ ଦିନ ଖବରକାଗଜରେ ଯେଉଁ ସବୁ ଖବର ଗୁରୁତ୍ୱପୂର୍ଣ୍ଣ ବା ଶିରୋନାମା ମଣ୍ଡିତ କରେ ସେସବୁ ଖବରକୁ ନେଇ ଆମେ ଆଲୋଚନା କରୁଥାଏ ଏବଂ ବିଭିନ୍ନ ସ୍ଥାନରୁ ସେ ଖବର ସମ୍ପର୍କିତ ବା ଯଦି ଲୋକାଲ କୌଣସି ଖବର ରହିଛି ଆମ ପ୍ରତିନିଧି ମଧ୍ୟ ସେଠାରୁ ଆମ ସହିତ ଯୋଡ଼ି ହୁଅନ୍ତି ଏବଂ ଖବର ଉପରେ ପୁରା ବିଶ୍ଳେଷଣ ଭାବେ ଆମେ ଆଲୋଚନା କରେ। ସେମିତି ମଧ୍ୟ ନିବେଦିତା, ଆଜି ମଧ୍ୟ କିଛି ଖବର ରହିଛି, ସେ ଖବରକୁ ନେଇ ଆମେ ଆଲୋଚନା କରିବା। ପ୍ରଥମ ଖବରଟି ରହିଛି, ବିପର୍ଯ୍ୟୟ ବେଳେ ପୁଣି ଓଡ଼ିଶା ସହିତ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ ପୁଣି ସେ 500 କୋଟିର ସହାୟତା ପ୍ରଦାନ କରିଛନ୍ତି। ଭୁବନେଶ୍ୱରରେ ବାତ୍ୟା ୟସ୍ କ୍ଷୟକ୍ଷତିର ସମୀକ୍ଷା ପରେ ସହାୟତା ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିପଦ ବେଳେ ଓଡ଼ିଶା ସହ ଠିଆ ହୋଇଛନ୍ତି ମୋଦି, ବିପର୍ଯ୍ୟୟ ମୁକାବିଲାରେ କେନ୍ଦ୍ର ରାଜ୍ୟ ଏକାଠି କାର୍ଯ୍ୟ କରିବେ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ବାତ୍ୟା ମୁକାବିଲା ପାଇଁ 2 ଦୀର୍ଘସୂତ୍ରୀ ଯୋଜନା ଦାବି କରିଛି ଓଡ଼ିଶା। ତେବେ ନିବେଦିତା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କାର ସହାୟତା ଘୋଷଣା କରୁଛନ୍ତି। ଆଉ ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ୟସ୍ ଆସିଲା ଏବଂ ଯେଉଁଦିନ ୟସ୍ ତାଣ୍ଡବ ରଚିଥିଲା ତା ପରଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଥିଲେ ଯେ 614 କୋଟି ଟଙ୍କା ଯେତେବେଳେ ମେ 1 ତାରିଖରେ ଫିନାନ୍ସ ମିନିଷ୍ଟର ଯିଏ ରହିଛନ୍ତି ନିର୍ମଳା ସୀତାରମଣ, ସେ SDRF ଫଣ୍ଡରେ ଓଡ଼ିଶାକୁ ଦେଇଥିଲେ, ସେ ଫଣ୍ଡରୁ ଟଙ୍କା ଆଣି ଖର୍ଚ୍ଚ କରିବା ପାଇଁ ରିଲିଫ୍ ବାବଦରେ ବା ଲୋକଙ୍କୁ ସହାୟତା ଦେବା ପାଇଁ ସେତେବେଳେ ସେ ମଧ୍ୟ ଟ୍ୱିଟ୍ ଯୋଗେ କହିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏନେଇକି ସୂଚନା ଦେଇଥିଲେ। ତେବେ କେଉଁଠି ନା କେଉଁଠି ନିବେଦିତା, ସବୁବେଳେ ଦେଖାଯାଏ ଯେତେବେଳେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ଆସେ କିମ୍ବା ଓଡ଼ିଶା କୌଣସି ସମସ୍ୟା ଦେଇ ଗତି କରୁଥାଏ ସେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥାଆନ୍ତି ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ। ନିହାତି ଚିନ୍ମୟ, ଯେମିତି ଆପଣ କହୁଥିଲେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଆସେ ସବୁବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ଅଧିକ ଫୋକସ୍ କରିଥାନ୍ତି। ପୂର୍ବରୁ ଚିନ୍ମୟୀ ଫାଇଲିନ୍ କଥା କହିବା, ତିତ୍ଲି କଥା କହିବା, ହୁଡ଼ୁଡ଼ କଥା କହିବା, ଫନି କଥା କହିବା, ଏମିତିକି ୟଶ୍ କଥା କହିବା, ଯେମିତି ଆପଣ କହୁଥିଲେ ୟଶ୍ ପାଇ ପୂର୍ବରୁ ଅଗ୍ରିମ ହିସାବରେ 614 କୋଟି ଟଙ୍କା ଦେଇଥିଲେ। ଆଉ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଥିଲେ, ସ୍ଥିତି ସମୀକ୍ଷା କରିଥିଲେ, 500 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି। ଏହା ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 2 ଲକ୍ଷ ଟଙ୍କାର ରାଶି ପ୍ରଦାନ କରାଯିବ। ତେବେ ବଡ଼ କଥା ହେଉଛି ଚିନ୍ମୟୀ, ଜଣେ ପ୍ରଧାନମନ୍ତ୍ରୀ 30 ଜିଲ୍ଲା ମଧ୍ୟରୁ ଓଡ଼ିଶାକୁ ସେ ସବୁବେଳେ ଫୋକସ୍ କରିଥାନ୍ତି। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ସେ ସବୁବେଳେ ଓଡ଼ିଶା ସହିତ ଛିଡ଼ା ହୁଅନ୍ତି, ଓଡ଼ିଶା ସହିତ ସବୁବେଳେ କାନ୍ଧରେ କାନ୍ଧ ମିଶାଇ ସେ ଛିଡ଼ା ହୁଅନ୍ତି ଏବଂ ଗତକାଲି ସେ ଆସିଥିଲେ ଭଦ୍ରକ ବାଲେଶ୍ୱରର ସ୍ଥିତି ସମୀକ୍ଷା କରିଥିଲେ। କିନ୍ତୁ ଚିନ୍ମୟ, ସବୁବେଳେ ବଡ଼ ପ୍ରଶ୍ନ ଆସେ, ଲୋକଙ୍କର ଯାହା ଅଭିଯୋଗ ଆସେ ଯେ କେନ୍ଦ୍ର ତ ସବୁବେଳେ ଅର୍ଥ ଦେଉଛି, ହେଲେ ତାକୁ କେମିତି ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରୁଛନ୍ତି? ରାଜ୍ୟ ସରକାର ତାଙ୍କ ଯୋଜନାକୁ, ଅର୍ଥାତ୍ ଯେଉଁ ଅର୍ଥରାଶି ଆସୁଛି, କେନ୍ଦ୍ର ଯେଉଁ ଅର୍ଥରାଶି ପ୍ରଦାନ କରୁଛି, ରାଜ୍ୟ ସରକାର ତାକୁ କେମିତି ସଠିକ୍ ଦିଗରେ ସୁବିନିଯୋଗ କରିବେ? କିଛିଦିନ ପୂର୍ବରୁ 8 ଲକ୍ଷ ପକ୍କା ଘର ମଧ୍ୟ ଆସିଥିବାର, ଯାହା ଗତକାଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଥିଲେ ଯେ 8 ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ଯୋଗାଇ ଦିଆଯାଇଛି। ତେବେ ଯଦି ପକ୍କା ଘର ଯୋଗାଇ ଦିଆଯାଉଛି ଚିନ୍ମୟୀ, ତେବେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କିଭଳି ଭାବେ କରାଗଲା, ଏ କଥା ମଧ୍ୟ ରାଜ୍ୟବାସୀ ପ୍ରଶ୍ନ କରୁଛନ୍ତି। ଏହାରି ମଧ୍ୟରେ ଆଉ ଏକ ପ୍ରଶ୍ନ ଆସୁଛି, ଯେତେବେଳେ ରାଜ୍ୟ ସରକାର କହିଥିଲେ ଯେ ଲୋକଙ୍କ ନିକଟରେ କେମିତି ଘର ପହଞ୍ଚିବ, ଲୋକମାନେ କିଭଳି ଭାବେ ସମସ୍ତଙ୍କ ମୁଣ୍ଡରେ ଛାତ ରହିବ, ପକ୍କା ଘର ରହିବ, ପ୍ରାକୃତିକ ବିପର୍ଯ୍ୟୟକୁ ନାହିଁ ଡର, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, ଏ କଥା ରାଜ୍ୟ ସରକାର ସ୍ଲୋଗାନ ଦେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ଏ ସ୍ଲୋଗାନ ଫେଲ୍ ମାରିଛି ଏବଂ ଯେତେବେଳେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ୟସ୍ ପୂର୍ବରୁ ସ୍ଥାନାନ୍ତର କରାଗଲା, ସେତେବେଳେ ପ୍ରଶ୍ନ ଆସୁଛି, ଯେତେବେଳେ ପକ୍କା ଘର ଯଦି ସମସ୍ତଙ୍କୁ ଯୋଗାଇ ଦିଆଯାଇଛି, ତେବେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କାହିଁକି କରାଗଲା? ନିଶ୍ଚିତ ଭାବରେ ନିବେଦିତା, ଯଦି ସରକାର ହୁଏତ ସ୍ଥାୟୀ ପ୍ରତିକାର କରନ୍ତେ, ଏଭଳି ଆଉ ବିପଦ ସମୟରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଡ଼ନ୍ତା ନାହିଁ। ନିବେଦିତା, ଆଉ ଗୋଟିଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆପଣ ଜାଣିଛନ୍ତି ଯେମିତିକି ବର୍ତ୍ତମାନ ସମସ୍ତେ କରୋନା ମହାମାରୀ ସମୟ ଦେଇ ବା ସଙ୍କଟ ସମୟ ଦେଇ ଗତି କରୁଛନ୍ତି, ୟାରି ଭିତରେ ଅନେକ ଥର ମଧ୍ୟ ଇଏ ଗଣମାଧ୍ୟମରେ ସବୁ ବିଭିନ୍ନ ପ୍ରକାର ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ କରୋନା ଭାଇରସ୍ର ସୃଷ୍ଟି କେମିତି ହେଲା, କିଏ ଆକୁ କରିଛି। ଅନେକ ସମୟରେ ଚୀନ୍ର କଥା ଆସୁଛି ଯେ ଚୀନ୍ର ଉହାନ ମାର୍କେଟରୁ ବା ଉହାନ ଲ୍ୟାବ୍ରୁ ଯେଉଁ କଥା କୁହାଯାଏ ଯେ କରୋନା ଭାଇରସ୍କୁ ବର୍ତ୍ତମାନ ସୃଷ୍ଟି କରାଯାଇଛି, ଇଏ ସବୁକୁ ନେଇକରି ଅନେକ ଥର ଚୀନ୍ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି, କିନ୍ତୁ ବାସ୍ତବିକ ଭାବରେ ବର୍ତ୍ତମାନ ସୁଦ୍ଧା ଏହା ପ୍ରମାଣିତ ହୋଇପାରିନାହିଁ। ତେବେ ବର୍ତ୍ତମାନ ଖବରକାଗଜରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବର୍ତ୍ତମାନ କେମିତି ଆରମ୍ଭ ହେଲା କରୋନା ସଂକ୍ରମଣ, ଏହା ଜାଣିବା ପାଇଁ ଆଉ ଥରେ ବ୍ୟାପକ ଭାବେ ଯାଞ୍ଚ କରାଯିବା ପାଇଁ ସାରା ବିଶ୍ୱରେ ଦାବି ଉଠିଛି। ପ୍ରଥମ ଥର ଆନୁଷ୍ଠାନିକ ଭାବେ ଏପରି ତଦନ୍ତ ପ୍ରସ୍ତାବକୁ ସମର୍ଥନ କରିଛି ଭାରତ। ଚୀନ୍ର ନାଁ ନେଇ ସମସ୍ତ ଦେଶଙ୍କୁ ସହଯୋଗ କରିବାକୁ ମଧ୍ୟ
अपील करिछि भारत निहाति भाबरे समस्तक पई एरा जानिबा आवश्यक रहिछि जे चीन एक्चुअली चाहुछि कोन जे कथा कुआ देउथला जे जैविक पद्धति रे युद्ध करबा पई चीन ये कोरोना वायरस को क्रिएट करिछि ताहा केते दूर सत एवं यहा प्रमाणित होले चीन उपरे कोन कार्यानुष्ठान लिया जाय परबो ये मध्य सबटु गुरुत्वपूर्ण बन करछि निवेदिता तबे संपर्कित अधिक सूचना पई सुशांत आम सहित जोडी होछन्ति सुशांत वर्तमान भारत पूरा समर्थन करुछि एवं जे कथा कुआ जाउछि आउ थरे मध्य एने की तर्जमा करा जाउ जे केमिति आरंभ होइछि कोरोना संक्रमण किभली देखुछन्ति याकु एवं प्रतिक्रिया कोन आसुछि समस्तक ठारु निश्चित भाव चिन्मयी आपड़ जो कथि कहे आप 2020 देखूँ जितेबाला करोनार प्रथम लहर आसाला और सहित 2021 वर्तमान जो करोनार द्वितीय लहर आसू प्रथम लहर आप देखिथे अनेक विकसित राष्ट्र प्रभावित होता है और सबुठ बड़ गुरुत्वपूर्ण कथा यहाँ के सृष्टि आप जानते प्रथम जितेबाला महामारी कोरोना व्यापा को लगी चीन मात्राधिक भाव क्षतिग्रस्त होता है और अधिकांश चीन लोक मृत्युबरण करते गोटे कथा उठी जे चीन रो वुहान सहर ल्याब्रु कि जो ननभेज मार्केट से रही बोधे यही भाइरस उत्पत्ति होती समस्त एक प्रकार अनुमान करते आपड़ गोटे गुरुत्वपूर्ण कथा देखिथे जितेबाला भी 80,000 ऊर्ध कोरोना संक्रमित संख्या चीन में टपिगला सेतबेले चीन एक प्रकार कोरोना रोगी और कोरोना संक्रमित संख्या जो आसवा स्टप होगा से देखिथे अमेरिका कथा कहवा कि इटाली कहवा कि भारत कथा कहवा सबू देश जितेबाला कोरोना आक्रांत संख्या बढ़िया को लगी समय चीन में कौन कोरोना आक्रांत चिन्ह होते निहत भाव यहीटा गोटे सबुठ बड़ गुरुत्वपूर्ण प्रसंग थाक जितिय गणमाम कथा कहवा और आंतर्जा गणमामे नहीं अनेक प्रश्नवाची उठी विशेष भाव जो रही कोरोना भाइरस यार उत्पत्ति चीन भूमिका रही नहीं सबुठ बड़ प्रश्न उठी आप जानते अमेरिकार किसीटा गणमाम सहित अस्ट्रेलियार किसीटा गणमाम सीधा सड़क चीन उपर आंगुली निर्देश करते से कहवा कथा जे चीन यह एक प्रकार जैविक अस्त्र भाव व्यवहार करनेक देश जो मैंने रही अर्थनीति यार प्रभाव पकेटा गोटे व्यवहार करुच्ची अनेक जातीय और अंतर्जातीय गणमाम दाबी करते शेष में बर्तमान जो गोटे कमिटी गठन होटा कि यार इनक्वारी कर जो भाइरस रहा महामारी कोरोना भाइरस या उत्पत्ति कौटू होमती प्रथम ये भाइरस आसला यह नहीं गोटे प्रकार टीम गठन हो रिसर्च कर मानने सृष्टि यह गवेषणा कोरोना भाइरस उत्पत्ति केनेक आलोचना पर्यालोचना हो प्रकृत में कोरोना भाइरस उत्पत्ति जमी आप कहते हैं चीन जैविक अस्त्र कहीं मत रखुवा बेले क्या चीन रो वुहान रो मीट मार्केट रही मांस मार्केट रही अनेक मत यह मत रखुच्चे बादुड़ी ठारे भाइरस आसी बर्तमान सुधा कौन से स्पष्ट होनी कि कौटि ना कौटि या पचरे चीन रड़ षड्र लुचि रही विशेषज्ञ मैंने मत रखुच्च सबु बड़ कथ हो प्रथम थर पर भारत समर्थन कर आनुष्ठानिक भाव गोटे कमिटी गठन कर सठिक तदंत कर सुशांत आपड़ जानते गोटे समय आमेरिका और चीन मध्य तू तू मे आरंभ होता जे अमेरिका चीन को दोष देउतला और चीन अमेरिका को दोष देउतला जे प्रकृत में भाइरस पछरे अमेरिकार हाथ रही अमेरिका समान भाव अभियोग करुथला जे भाइरस पछरे चीन रो हाथ रही तेणु ए जो कमिटी गठन करो तदंत कर ये सठिक दिगरे जीव कि गोटे सल्यूशन बाहर कि निहत भाव नवेदिता आप जो कथि कहते उभय अमेरिका और चीन दुईट बर्तमान होती पृथ्वीर बृहत्तम राष्ट्र और उभय शक्तिशाली आप जानते उभय विकसित राष्ट्र कहले एक प्रकार अचुक्ति हे ना आप जो कहले उभय दोषारोप कले अमेरिका दोष आणला चीन विरुद्ध में कहवा कथा जे चीन जो वुहान सहर रही से कोरोना उत्पत्ति होती सी अभोग आनीला से ही समय चीन अभोग आनीला अमेरिका उपरे कहवा कथा अमेरिकार यह उत्पत्ति अभोग आनीले आप देखिथे सबुठ बड़ गुरुत्वपूर्ण प्रसंग जोटा कि टिके समय पूर्व मुझा कहती जितेबाला आप देखिए महामारी कोरोना स्टार्ट होता सेतु सबुठ मात्राधिक क्षतिग्रस्त होता प्रथम प्रथम चीन होता आप देखुए दैनदिन चीन में अनेक संख्यक लोक ए आक्रांत होते आप देखिथे सोशल मीडिया भाइराल होता कि
रास्ता कड़े लोक मरी जाऊँच रास्ता काटर जो जो माने लोक माने आक्रांत होउचोंती तांको आसी सीधा सळक एम्बुलेंस मध्ये उठै नै जिबार आमे देखि जे जो माने वीडियो मध्ये वायरल हेतला एवं तासे त अनेक फोटो मध्ये वायरल हेतला आमे मध्ये देखिबा को पाइतिले एई दृष्टिरु देखिया को गले चीन रे को मात्रा रे संक्रमित होउतिबो सेटा मध्ये देखिबा को मिलतिला किंतु सबटु बड गुरुत्वपूर्ण कथा हबो जेतेबेले 80,000 किंबा ताटु टिके अधिक जेतेबेले चीन रे आक्रांतक संख्या आसीला तापर हटात कोरोना संक्रमितक संख्या माने कमी गला किंतु सबटु बड निश्चित भाबरे सुशांत किंतु समस्तक पई वर्तमान गुरुत्वपूर्ण कथा होची विशेषज्ञ माने जहां कहउचंती जे देखंतु चीन रो खास करी जो माने होचंती शत्रु राष्ट्र रहचंती खास करी सेवानक पाखरे वर्तमान सेकंड लहर रो प्रभाव देखिबा को मिलिची तबे आगो को थर्ड स्ट्रेन कथा मध्ये कोआ जाउची जदी चीन एहा को जैविक षडयंत्र भाबे व्यवहार करथाय कोरोना वायरस को ताहाले थर्ड स्ट्रेन रो मध्ये स्थिति भयानक होई पारे ता पूर्वरु प्रमाण हेबा दरकार जे वास्तविक भाबरे चीन रो कोण उद्देश्य रहिची एवं ये उत्पत्ति कोरोना वायरस रो केउठ होईची आ जदी प्रमाण होउची चीन ताहाले चीन विरुद्ध रे अंतरराष्ट्रीय स्तरीय रे कौन कार्यानुष्ठान निजी ये मध्य एक गुरुत्वपूर्ण भूमिका ग्रहण कर तबे बहुत बहुत धन्यवाद सुशांत आपंकर तमाम सूचनापी तेज नवेदित आउ एक गुरुत्वपूर्ण खबर रही आप जानते जमीक पश्चिम बंगर आज रही मुख्यमंत्री ममता बानर्जी अनेक समय बीजेपी सरकार को उपरे से अनेक आरोप आणती सब से जो टकरा टकरीर परिस्थिति देखा एवं देखु वर्तमान समय होते यस आसी प्राकृतिक विपर्य पश्चिमबंग क्षतिग्रस्त होड़शा क्षतिग्रस्त हो प्रधानमंत्री आसी समीक्षा करेंगे एवं कौन क्षति घटी कौली हिसाब से साज सहयोग करेंगे ये सब नहीं कि तर्जमा करेंगे कारण केन्द्र जितेबाला अर्थराशि दब ता पूर्वर मध्य समीक्षा करार आवश्यक रही निवेदिता कितु एभली क्षेत्र में निजे मुख्यमंत्री जी रही ममता बानर्जी जो प्रधानमंत्री आसवा पर विलंब से आस जी रही मुख्य शासन सचिव सी विलंब से आसी जहाँ को नहीं बर्तमान एक बड़ कार्यानुष्ठान जाऊँगी केन्द्र सरकार एवं जहाँ से घोषणा करे प्रधानमंत्री पश्चिमबंग बात्या समीक्षा बैठक में अधघंटा विलंब से पहुंची थे मुख्यमंत्री ममता बानर्जी जहाँ को नहीं से अन्य गुरुत्वपूर्ण काम कही सेठार पलाई जाइए और सहित तो जे मुख्य शासन सचिव थे सीए पलाई से एवं बड़ कथा जे वर्तमान विधानसभा विरोधी दल नेता शुभेंदु अधिकारी अन्य माने से समय रही थे किंतु से राज्यर मुख्यमंत्री मुख्य शासन सचिव एम उपस्थित जिते प्रधानमंत्री जाऊँच स्थिति समीक्षा करने को से समय निजे खोद जी रही से राज्यर मुख्यमंत्री से उपस्थित रहा दरकार कहीं आपड़ जानते गत काली मोदी ओडिशा आसते सेठे मुख्यमंत्री नवीन पटनायक उपस्थित थे मुख्य शासन सचिव उपस्थित थे रिलीफ कमिश्नर थे कमिश्नरेट पुलिस उपस्थित था तेज सब बड़ कथा जितेबाला बात्या स्थिति समीक्षा पूर्व खोद प्रधानमंत्री जाते सेठे निहाती भाव में सेठार मुख्यमंत्री को भूमिका रहा नियाती आवश्यक किंतु जो उपेक्षित कर प्रधानमंत्री क्षमा करेंगे मुख्यमंत्री ममता बानर्जी तेज बड़ प्रश्न आसूची एत अहमभाव कहीं पूर्व बारंबार चिन्मय आप जमी कहते बीजेपी विरोध में से सब अभोग आणती आ सब प्रधानमंत्री को से अनेक समय जो से भाषण दिये सेठे से उपेक्षित करती तेबे यह आलोचना करने गगन बिश्वाल आम दिल्ली प्रतिनिधि आम सहित जोड़ गगन जो कथा सामना को आसुच्छी गत काली जिते प्रधानमंत्री जाते पश्चिमबंग पूर्व मेदिनापुर अधिक प्रभावित होता तेणु ओडिशा प्रथम आसते परवर्त समय से पश्चिमबंग जाते स्थिति समीक्षा कर बैठक होता तेज जितेबाला बैठक होद से राज्यर मुख्यमंत्री अर्धघंटा विलंब से पहुंचा और रिपोर्ट कार्ड धरे चली जावा ये केूर जुक्तिजुक्त देखो नवेदिता कही रखा चाहे यदि आम आलोचना करने टॉपिक पर मुझे मो प्रश्न साधारण जो पक्षी थाए ममता बानर्जी को ना जिते देशर मुख्य आसुच्च राज्य को अतिथि हिसाब से हूँ अन्य कौन कार्यक्रम हो गए प्राकृतिक दुर्विपात आसी ये कहा हाथ रहा नुहे ये यदि कह मनुष्यकृत घटना नाला ये प्राकृतिक दुर्विपाक गोटे आसी से आसर मुखिया निज राज्य को सेते समस्त कार्य को बातिल करके प्रधानमंत्री सहित रही प्रधानमंत्री को आकलन देखार आवश्यकता था ता न करके निजर अहम भाव को परिप्रकाश करवा राजनीतिक दोषारोप जो था परवर्त दुई मास तीन मास पूर्व जो इलेक्शन रणनीति में देखा मिलता उभय टकरा टकरी से जिनस को गोटे प्रधानमंत्री निज राज्य को जिते आसते निजर अहम भाव को शो करी से मीट को ना मीट को बयकट करवा ये गोटे कौटना कौटी मानने अत्यंत दुर्भाग्यजनक कथा
କୁହାଯାଇପାରେ, କାହିଁକି ନା ଗଣତାନ୍ତ୍ରିକ ପରମ୍ପରା ରହିଛି ଏକ୍ଜିକ୍ୟୁଟିଭ ଜୁଡିସିଆରି ଲେଜିସ୍ଲେଟିଭ ଇ ତିନୋଟି ଭିତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ୍ୟାବିନେଟର ହେଡ୍ ସିଏ ଯେତେବେଳେ ଆସୁଛନ୍ତି ନିଜ ରାଜ୍ୟର ସ୍ଥିତି ସମୀକ୍ଷା କରିବା ପାଇଁ କଣ ସେଠାରେ ହେଇଛି, କଣ ଡିମାଣ୍ଡ ରଖୁଛନ୍ତି ରାଜ୍ୟମାନେ, କାହିଁକିନା ଦେଖିବେ ଅନୁରୂପ ଭାବେ ଯୋଉ 2-3 ଘଣ୍ଟା ପୂର୍ବରୁ ୱେଷ୍ଟବେଙ୍ଗଲରେ ପହଞ୍ଚିବା ପୂର୍ବରୁ ଓଡ଼ିଶାରେ ଯୋଉ ବୈଠକ ହେଲା ସେଥିରେ ଗୋଟେ କଥା ସାମ୍ନାକୁ ଆସିଥିଲା ଯେ ରାଜ୍ୟ ପାଖରେ କେତେ ଅର୍ଥ ପେଣ୍ଡିଂ ଅଛି। सीधासळख से कथा सामना को आसला जेतेले राज्य आउ डिमांड कला नै जे आम पाखरे जो अर्थ अछि सेही अर्थ को आमे खर्च करिवु, सेही कथा हुए त वेस्ट बेंगल रे पदा को आसितांता प्रधानमंत्री जानिया पाई चाहितांते जे केते अर्थ अछि पेंडिंग। सबबेले जो डिमांड हुए अनेक राज्यंकर गोटे केन्द्र को दोषारोप करिवार गोटे पूर्वरु परंपरा सृष्टि आसीछि, किंतु प्रधानमंत्री नरेन्द्र मोदी आसिला परे जो पूर्वोदय भारत कथा से कहिले बा पूर्व भारत को फोकस कले सेथिरे अनेक कथा सामना को आसला जे आगुरु अर्थ आसुतला एमती नै कि पूर्वोदय को फोकस करा दे। गगन देखो तो मुख्यमंत्री तो निजर करसी सेटी मेंटेन करनाती, किंतु मुख्य शासन सचिव जी जने सरकारी अधिकारी तांकर पुणी एभले आचरण उच्चारण एवं जोथि पाई के तांको वर्तमान दिल्ली डकरा होची, वास्तविक कोन स्टेप निया जाय पारे तांको प देखु चिन्मय गोटे 2 वर्ष पूर्व गोटे कथा देखा चाहिए मन पकड़ा जिते अमित शाह जाऊते वेस्ट बेंगल गस्तर से फ्लाइट को तले अवतरण करने सिग्नाल दिया जाऊनला तेनाली आचरण पूर्व अनेक थर से गृह मंत्रालय तरफ रिपोर्ट तलब होती डीसीपी ठार आरंभ करफिसर रही चीफ सेक्रेटरी रही विषय खास करोना महामारी समय रिपोर्ट तलब होती तेणु वर्तमान परिस्थिति में जो चाहते मुख्य शासन सचिव निश्चित भाव से मुख्यमंत्री कथार मुख्यमंत्री निर्देश से ही से भली कार्य करते निश्चित भाव रिपोर्ट तलब होती दिल्ली डकरा हो निश्चित भाव से कथा को ही उल्लेख करेंगे, किंतु कथा आसुची प्रधानमंत्री को अभेद करवा प्रधानमंत्री आगे निज अहंभाव को शो करवा ये ममता बनर्जी भारी पड़ी पारे मुख्य शासन सचिव को जितेबाला दिल्ली डका जाइछि कोनो कार्यनुष्ठान लिया जाउछि तांको विरोध रे ता उपरे मध्य नजर रहइबो। बहुत बहुत धन्यवाद गगन विश्वाल हम दिल्ली प्रतिनिधि आम सहित बाबद जोड़ी होते तेज चिन्मय आम पाखे अनेक प्रसंग रही से बाबद तो आम आलोचना करवा तेज समय एक छोट ब्रेक र ब्रेक पर स्वागत। वर्तमान कोरोना समय रे ऑक्सीजन को नहीं सबुठी जटिल परिस्थिति एमती कि देश एवं राज्य में सृष्टि होता बेले एभली किसी असाधु व्यवसायी वर्तमान सक्रिय होती ब्रह्मपुर में जोटि कि मनोइच्छा दर में ऑक्सीजन सिलिंडर बिक्री करुवा वर्तमान खबर कागज शिरोनामा पलटि गुरुत्वपूर्ण खबर फल ब्रह्मपुरवासी ठकाम शिकार होती आउ सब गुरुत्वपूर्ण कथा हो प्रशासन ए संपर्क में अवगत थे सुधा कौन सी कार्यानुष्ठान ग्रहण करूना कौन रही पूरा घटना ए संपर्क में जानवाप पीतांबर आम सहित ब्रह्मपुर जोड़ी होती पीतांबर पूरा घटना कौन आपण सामने एभली किसी घटना आसी कि चिन्मय निश्चित भाव कहीपर पूर्व आम देखे जे गोटे ऑक्सीजन टांकी को लेकिन 10-15 हजार टंका व्यवसायी मैंने केमती से मगुले आई भाव से ऑडियो रेकर्ड भाइराल होता किंतु वर्तमान समय रे जो चित्र सामना को आसी गोटे टांकीर पिछा दाम हो 30-33 हजार अंपटे जदि भड़ा आप आणती तेज 20-22 हजार जमीक जो खबर कागज शिरोनामा पलटि आम सीधा साल आलोचना करवा आम सहित अच्छा जो मैंने ऑक्सीजन मागणा बांटुं से सहित आलोचना करवा आगे आलोचना को स्वागत करुँ आप देखीचु रात दिन बुलेकी से कोरोना आक्रांत हूँ बा कोरोना आक्रांत न हूँ जहाँ को ऑक्सीजन आवश्यकता पड़े ताक टांकी पहुँचाई आंबुलांस सेवा दे गोटे अभोग आसूरी गोटे ऑक्सीजन टांकीर दाम हो 30-33 हजार केमती देखुं सर देखु यहीटा भी गोटे निहाती भाव यहाँ गोटे दुखदर विषय विपद समय रे बंधु साजवा बदल बैरी साजुंती दुखद घटना उपरे जिला प्रशासन तुरंत दृष्टि दे विरुद्ध दृढ़ कार्यानुष्ठान ग्रहण करिया नितांत आवश्यक ए पेंडामिक सिचुएसन आम लोकों पाखे सेवा करजे देखीचु ऑक्सीजन भी पहुँचे भी सेवा भी करूँ एभली सिचुएसन जदि
ଗୋଟିଏ ଟାଙ୍କିର ଦାମ 30-38 ହଜାର ଭିତରେ ହେଉଛି, ତାହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ ନିହାତି ଭାବେ ଦୃଷ୍ଟି ଦେଇ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। କାରଣ ଇଏ ହେଉଛି ଗୋଟେ ମହାମାରୀର ସମୟ, ମହାମାରୀ ସମୟରେ ସମସ୍ତେ ମିଳିମିଶି ଏକ ହୋଇ ବନ୍ଧୁ ଭାବରେ କାମ କରିବା ଆବଶ୍ୟକ, ବୈରୀ ସାଜନ୍ତୁନି। ଏତିକି ଯେଉଁମାନେ ବି କଳାବଜାରୀ କରୁଛନ୍ତି ସେମାନଙ୍କୁ ମୋର ବିନୀତ ଅନୁରୋଧ, ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତାଙ୍କର ଏଥିପ୍ରତି ଦୃଷ୍ଟି ଦେବେ ଆଉ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବେ। ଗୋଟେ ପ୍ରଶ୍ନ ଆସୁଛି ଯେ ଅକ୍ସିଜେନକୁ ନେଇକି ସେମାନେ, ଯେମିତିକି ଗୋଟେ ଖବର ଆସିଛି ସେଇ ଅକ୍ସିଜେନ ସେମାନେ କାଳେ ଗୁଜୁରାଟରୁ ଆଣୁଛନ୍ତି, ମହାରାଷ୍ଟ୍ରରୁ ଆଣୁଛନ୍ତି, ଭଲ ଅକ୍ସିଜେନ ବୋଲି ପ୍ରଲୋଭନ ଦେଖାଉଛନ୍ତି। ଏଠି ତ ଅକ୍ସିଜେନ ଅଛି, ଓଡ଼ିଶାରେ ତ ଅକ୍ସିଜେନ ଅଭାବ ନାହିଁ, କିନ୍ତୁ ଏମିତି ସେମାନେ କାହିଁକି କହୁଛନ୍ତି? ଆଜ୍ଞା ଦେଖନ୍ତୁ, ଇଏ ତ ମହାମାରୀ ବିପଦ ସମୟରେ କ'ଣ କରିବା ଆଜ୍ଞା, କୌଣସି ବୁଦ୍ଧିବାଟ, ଏପଟେ ତ ରୋଜଗାର ହରାଇଛନ୍ତି, ଏପଟେ ପରିବାରର ଚିନ୍ତା, ଏପଟେ ଆମର ଅକ୍ସିଜେନର ଚିନ୍ତା, ଜଣେ ପେସେଣ୍ଟର ଗୋଟେ ପରିବାରର ରୋଗୀ ଯେତେବେଳେ ଥାଉଛି ମେଡିକାଲରେ, ତ ତାକୁ ଆଉ କୌଣସି ବୁଦ୍ଧିବାଟ କିଛି ଦୁଶୁ ନାହିଁ, ଏମିତି କିଣୁଛନ୍ତି ବାଧ୍ୟ ହୋଇ। ବାଧ୍ୟ ହୋଇ କ'ଣ କରିବା ଆଜ୍ଞା, କିଏ କାହା କଣ୍ଟାକ୍ଟରେ, କୋଲାମରେ ମଧ୍ୟ କୋଉଟାରେ କୋଉଠି ଆଣି ପହଞ୍ଚାଇବା, କେମିତି ପହଞ୍ଚାଇବା, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯେ କିଭଳି ଭାବେ ବିପଦ ବେଳେ ବେପାର ଚାଲିଛି, ଏ ଚିତ୍ର ସେତେବେଳେ ସାମ୍ନାକୁ ଆସୁଛି। ଆଉ ସବୁଠୁ ବିଡ଼ମ୍ବନାର ବିଷୟ, ପୀତାମ୍ବର ପ୍ରଶାସନ ଏ ବାବଦରେ ଅବଗତ ଥିଲେ ବି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଉନି। ଯେତେବେଳେ ମଣିଷଟିଏ ଯଦି କହିବା ଯନ୍ତ୍ରଣା ଭୋଗୁଛି, ମେଡିକାଲରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛି, ସେଭଳି ସମୟରେ ଅକ୍ସିଜେନର ଆବଶ୍ୟକତା ରହୁଛି, ଆଉ ଏହାର ଫାଇଦା ଉଠାଉଛନ୍ତି, କଳାବଜାରୀ କରୁଛନ୍ତି, ୟାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ, ଆମ ସହିତ ଆମ ପ୍ରତିନିଧି ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ଆଲୋଚନା କରୁଥିଲେ। ତେବେ ଚିନ୍ମୟୀ, ପରବର୍ତ୍ତୀ ପ୍ରସଙ୍ଗ ଆମେ ଯାହା ରଖିଛନ୍ତି, ନୂଆପଡ଼ାରେ ରବିଧାନ ସଂଗ୍ରହରେ କିଭଳି ଭାବେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ମଣ୍ଡି ସମସ୍ୟା ଚିନ୍ମୟୀ ଆମ ରାଜ୍ୟରେ କିଛି ନୂଆ ନୁହେଁ, ଆପଣ ଜାଣିଥିବେ କିଭଳି ଭାବେ ପୂର୍ବରୁ ଆମେ ଲଗାତାର ଭାବେ ମଣ୍ଡିର ଅବ୍ୟବସ୍ଥାର ଚିତ୍ର ଦେଖାଇ ଆସିଛନ୍ତି, ଯେ କେମିତି ଭାବେ ଲୋକଙ୍କ ଧାନ ମଣ୍ଡିରେ ପଡ଼ି ରହି ନଷ୍ଟ ହେଉଛି, ମୂଷା ଖାଇଯାଉଛି, ଗଜା ମରିଯାଉଛି, କିନ୍ତୁ ପ୍ରଶାସନ ତାଙ୍କ ଧାନ ଉଠାଉନଥିଲା, ଯେଉଁଥିପାଇଁ ରାତି ତମାମ ଖରା ବର୍ଷାକୁ ଖାତିର କରି ଚାଷୀମାନେ ମଣ୍ଡିରେ ପଡ଼ି ରହିଥିଲେ। ଏ ଚିତ୍ର ଲଗାତାର ଭାବେ ଅର୍ଗସ ଦେଖାଇ ଆସିଛି। ତେବେ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ନୂଆପଡ଼ାରୁ, ଯେ କିଭଳି ଭାବେ ରବିଧାନ ସଂଗ୍ରହରେ ଅବ୍ୟବସ୍ଥାର ସାମ୍ନାକୁ ଆସୁଛି, ଜିଲ୍ଲାରେ ମଣ୍ଡି ଆରମ୍ଭ ହେବାର 4 ଦିନ ପରେ ମଧ୍ୟ ଅନେକ ମଣ୍ଡିରେ ଚାଷୀଙ୍କୁ ଟୋକନ୍ ଆସୁନି, ଫଳରେ ଚାଷୀ ଧାନ ବିକ୍ରି କରିବାରେ ବଞ୍ଚିତ ହୋଇଛନ୍ତି, ଧାନ ସଂଗ୍ରହ ହୋଇପାରୁନଥିବାରୁ ଚାଷୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ବାବଦରେ ସିଧାସଳଖ ଆଲୋଚନା କରିବା ଯୁଧିଷ୍ଠିର ପଟେଲ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଯୁଧିଷ୍ଠିର, ଯେତେବେଳେ ପ୍ରଶାସନ ସବୁବେଳେ କହୁଛି ଯେ ଚାଷୀଙ୍କୁ ଆମେ ଫୋକସ୍ କରୁଛୁ, କିଭଳି ଭାବେ ଚାଷୀ ମଣ୍ଡିରେ ଆସି ସଠିକ୍ ସମୟରେ ଧାନ ବିକ୍ରି କରିପାରିବ, ଯେଉଁଥିପାଇଁ ଟୋକନ୍ର ବ୍ୟବସ୍ଥା କରାଗଲା, ଏ ଟୋକନ୍ ଯେଉଁ ବ୍ୟବସ୍ଥା କରାଗଲା, ବ୍ୟବସ୍ଥା କେତେ ଦୂର କାର୍ଯ୍ୟକାରୀ ହେଉଛି? ଦେଖନ୍ତୁ ନିବେଦିତା, ଗତ ଚାରି ଦିନ ହେବ ମଣ୍ଡି ସରକାରୀ ଭାବରେ ଖୋଲିଯାଇଛି, କିନ୍ତୁ ଏଯାଏଁ କୌଣସି ମଣ୍ଡିରେ ଧାନ ଠିକ୍ ହିସାବରେ ଉଠିପାରୁନାହିଁ। କାରଣ କେଉଁଠି ଟୋକନ୍ର ଅବ୍ୟବସ୍ଥା ଅଛି, ତ କେଉଁଠି ମିଲର୍ସମାନେ ଆସୁନାହାନ୍ତି, ତା ସହିତ କେଉଁଠି ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ଦେଖାନାହିଁ। ଆମେ କିଛି ଦିନ ତଳେ ଖବର ପ୍ରସାରଣ କରିଥିଲୁ ଯେ ଚାଷୀମାନଙ୍କର ଧାନ ଖଲାରେ ଯେଉଁ ଧାନ ଗଜା ହୋଇଯାଇଥିଲା, ନୂଆପଡ଼ା ଜିଲ୍ଲାରେ ଠିକ୍ ସମୟରେ ମଣ୍ଡି ଖୋଲିପାରିନଥିଲା। ଯଦି ଗତ 25 ତାରିଖ ଠାରୁ ମଣ୍ଡି ଖୋଲି ବି ଯାଇଛି, କିନ୍ତୁ ଏବେ ଯାଏଁ କୌଣସି ମିଲର୍ସଙ୍କ ଦେଖା ନାହିଁ। ବିଭିନ୍ନ ମଣ୍ଡିରେ ହଜାର ହଜାର ପକେଟ୍ ବସ୍ତା ଧାନ ପଡ଼ି ରହିଛି, ତା ସହିତ ଚାଷୀମାନେ ଆସିକି ହସ୍ତସନ୍ତ ହେଉଛନ୍ତି ଆଗକୁ କେମିତି। ଅନେକ ସ୍ଥାନରେ ବର୍ଷା ହୋଇଛି, ଚାଷୀଙ୍କର ଧାନ ଗୁଡ଼ିକ କୋଉଭଳି ପରିସ୍ଥିତିରେ ରହିଛି? ନାଇଁ ଦେଖନ୍ତୁ ନିବେଦିତା, ୟାସ୍ ଯେମିତି ଆସିଥିଲା, ୟାସ୍ ଯଦିଓ ନୂଆପଡ଼ାରେ କିଛି ପ୍ରଭାବ ପଡ଼ିନଥିଲା, ତଥାପି କିଛି ଜାଗାରେ ବର୍ଷା କିଛି ହେଇଥିଲା, ଆଉ ସେହି ବର୍ଷାରେ ଖଲାରେ ଯେଉଁ ଧାନ ପଡ଼ି ରହିଥିଲା ସେହି ଧାନ ଭିଜିକି ଗଜା ହେବାର ଆମ ପାଖରେ ଯାହା ସୂଚନା ରହିଥିଲା, ଆମେ ଖବର ମଧ୍ୟ ଲଗାତାର ଭାବେ ଆମେ ସେ ଖବର ମଧ୍ୟ ଦେଖାଇଛୁ ଯେ କେମିତି କିଭଳି ଅବ୍ୟବସ୍ଥାରେ ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ଚିତ୍ର ଲଗାତାର ଭାବେ ଆମେ ଦେଖାଇଛୁ, ଗ୍ରାଉଣ୍ଡ ଜିରୋକୁ ଯାଇଛୁ, ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଆଉ ପୁଣି ସେହି ସମାନ ଅଭିଯୋଗ ଯେ ଟୋକନ୍ ମିଳୁନି, 4 ଦିନ ହୋଇଗଲାଣି, ଚାଷୀ ମଣ୍ଡିରେ ଧାନ ଦେଇପାରୁନାହାନ୍ତି। ଗୋଟିଏ ପଟେ ଲଗାଣ ବର୍ଷା ଏବଂ ଆଗକୁ ବର୍ଷା ଦିନ ମଧ୍ୟ ଆସୁଛି, କାଳବୈଶାଖୀ ମଧ୍ୟ ହେଉଛି, ଏହା ମଧ୍ୟରେ ଚାଷୀ କେମିତି ଧାନ ତାଙ୍କୁ ସୁରକ୍ଷିତ ଭାବେ ମଣ୍ଡିରେ ପହଞ୍ଚାଇବେ, ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର, ଦୃଷ୍ଟି ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର ପଟେଲ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କିତ ଖବର ଆମେ ଆଲୋଚନା କରୁଥିଲେ, ତେବେ ସମୟ ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ ନିବେଦିତା। ଆମେ ତ ଆଲୋଚନା କରୁଥିଲେ ଯେ ବିଭିନ୍ନ ପ୍ରକାରର ଯାହା ସବୁ ଖବରକାଗଜରେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ତାକୁ ନେଇକି ଆମେ ଆଲୋଚନା କଲେ ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଥିଲେ, ସେ ସମ୍ପର୍କରେ ପୁରା ତାଜା ଅପଡେଟ୍ ଦେଉଥିଲେ। ତ ବର୍ତ୍ତମାନ ସମୟ ହୋଇଛି ହେଡ୍‌ଲାଇନ୍ସର। ଶ୍ରୀମନ୍ଦିର ରତ୍ନ ସିଂହାସନର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ପଶ୍ଚିମବଙ୍ଗର ପର୍ଯ୍ୟଟକ ଭାଇରାଲ କରିବା ସହ ଜଣେ ବରିଷ୍ଠ ସେବାୟତଙ୍କୁ କରିଛନ୍ତି ଟ୍ୟାଗ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଓଡ଼ିଶା ବତାସ ଲଢ଼େଇରେ ବିଜୁଳି ଭିତ୍ତିଭୂମିର ସ୍ୱପ୍ନ ହେବ ସାକାର। ମୋଦିଙ୍କ ଗସ୍ତର 12 ଘଣ୍ଟା ନ ପୂରୁଣୁ ମିଳିଲା ସଙ୍କେତ। ସମୁଦ୍ର କୂଳରୁ 60 କିଲୋମିଟର ପର୍ଯ୍ୟନ୍ତ ବତାସ ଲଢ଼େଇ ବିଜୁଳି ଭିତ୍ତିଭୂମିର ହେବ ନିର୍ମାଣ। ଶକ୍ତି ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ଡକରା। 31 ତାରିଖ ଦିନ 10ଟା ପୂର୍ବରୁ ହାଜର ହେବାକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ମମତାଙ୍କ ସହ ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ରାଜ୍ୟରେ କରୋନା ନେଲା 35 ଜଣଙ୍କ ଜୀବନ। ଦିନକରେ 7188 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 1134 ସଂକ୍ରମିତ। କଟକରୁ 690 ଓ ପୁରୀରୁ 457 ନୂଆ ଆକ୍ରାନ୍ତ। ଶେଷରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର 4 ଜିଲ୍ଲା ସମେତ ଯାଜପୁରରେ ବନ୍ୟା ପରିସ୍ଥିତି। 2 ଦିନ ପରେ ବିପଦ ସଂକେତ ତଳେ ବୈତରଣୀ। ସୁବର୍ଣ୍ଣରେଖାର ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି। ତେବେ ନିବେଦିତା, ଆମେ ତ ହେଡ୍‌ଲାଇନ୍ସ ପଢ଼ୁଥିଲେ, ଆଉ ବର୍ତ୍ତମାନ ସମୟ ଦେଖିବା ଯେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି, ଯାହାକି ଜାଣିଛନ୍ତି ଯେମିତିକି ବାତ୍ୟା ଯାଇଛି, କିନ୍ତୁ ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଯେହେତୁ ବାତ୍ୟା ୟସ୍ ପ୍ରଭାବରେ ଉପର ମୁଣ୍ଡରେ ଅନେକ ବା ପ୍ରବଳ ବର୍ଷା ହୋଇଥିଲା, ଯେଉଁଥିପାଇଁ କି ନଦୀଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ହୋଇଛି। ଆଉ ଇଏ ଜଳମଗ୍ନ ହେବା ଫଳରେ ବା ନଦୀରେ ଯେତେବେଳେ ଜଳସ୍ତର ବଢ଼ୁଛି, ଯାହାକୁ ନେଇ ନଦୀ କୂଳିଆ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଆଉ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିବେଦିତା ଆପଣ ଜାଣିଛନ୍ତି, ଯେତେବେଳେ ନଦୀରେ ଜଳସ୍ତର ବୃଦ୍ଧି ପାଏ ସେତେବେଳେ ନଦୀ ବନ୍ଧଗୁଡ଼ିକ ଦୁର୍ବଳ ହୁଏ। ଆଉ ୟା ଉପରେ ପ୍ରଶାସନ ବିଶେଷ କରି ଫୋକସ୍ କରିବାର ଆବଶ୍ୟକତା ରହିଛି। ନଦୀ ବନ୍ଧଗୁଡ଼ିକୁ କିଭଳି ସଠିକ୍ ଭାବରେ ନିର୍ମାଣ କରାଯିବ ଏବଂ ଦୃଢ଼ ରଖାଯିବ, ଯଦିଓ ଦୃଢ଼ ରଖାଯାଆନ୍ତା ହୁଏତ ବନ୍ୟା ପରିସ୍ଥିତି ଖୁବ୍ କମ୍ ଦେଖାଯାଆନ୍ତା, କିନ୍ତୁ ବର୍ତ୍ତମାନ ସେଭଳି କିଛି ସ୍ଥିତି ଉପୁଜୁଛି ଯେ ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର 4 ଜିଲ୍ଲା ସମେତ ଯାଜପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। 2 ଦିନ ହେଲା ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ଝାଡ଼ଖଣ୍ଡ ଗାଲୁଡିହି ଜଳଧାରାରୁ 8ଟି ଗେଟ୍ ଖୋଲାଯାଇଥିବାରୁ ସୁବର୍ଣ୍ଣରେଖାର ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି। ତେବେ ଏନେଇକି ଆମେ ଆଲୋଚନା କରିବା, ଆମ ସହିତ ଜଳେଶ୍ୱର ପ୍ରତିନିଧି ରହିଛନ୍ତି ଗୋପବନ୍ଧୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଗୋପବନ୍ଧୁ, ବର୍ତ୍ତମାନ ନଦୀର ଜଳସ୍ତର କେମିତି ରହିଛି ଏବଂ କେଉଁ କେଉଁ ଜିଲ୍ଲା ବା କ୍ଷମା କରିବେ କେଉଁ କେଉଁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହେବା ନେଇକି ଆଶଙ୍କା କରାଯାଉଛି? ଚିନ୍ମୟ, ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେତେବେଳେ ପ୍ରଥମେ କୁହାଯାଉଥିଲା, ପ୍ରଥମେ ୟସ୍ ବାତ୍ୟା ଆସିଲା କୁହାଯାଉଥିଲା, ଯଦି ଅଧିକ ଲଗାଣ ବର୍ଷା ହେଉଛି, ବର୍ଷାର ପରିମାଣ ବଢ଼େ, ତେବେ ଗୋଟେ ବନ୍ୟା ଆଶଙ୍କା ଦେଖାଯିବାର ସମ୍ଭାବନା ଯାଉଛି। ଏକଥା ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଥିଲା। ଆଉ ସବୁଠୁ ବଡ଼ କଥା ଆପଣ ଯେମିତି କହୁଥିଲେ, ଯେତେବେଳେ ବନ୍ୟା କିମ୍ବା ବାତ୍ୟା ଆସୁଛି ତା ପୂର୍ବରୁ ପ୍ରସ୍ତୁତ ରହିବା ଦରକାର କମ୍ସେ କମ୍ ଜିଲ୍ଲା ପ୍ରଶାସନ। ଯେଉଁ ବନ୍ଧ ଗୁଡ଼ିକ ରହିଛି କିଭଳି ଭାବେ ତାକୁ ମରାମତି କରାଯିବ, କାହିଁକିନା ବନ୍ଧ ଯଦି ଭାଙ୍ଗୁଛି ତେବେ ଦୁର୍ଦ୍ଦଶା ଆହୁରି ବଢ଼ିବ। ଗୋଟିଏ ପଟେ ବାତ୍ୟାକୁ ସାମ୍ନା କରୁଛନ୍ତି ରାଜ୍ୟବାସୀ, ଆଉ ଅନ୍ୟପଟେ ଯଦି ବନ୍ୟା ଆସୁଛି ତେବେ ସ୍ଥିତି ଆହୁରି ଭୟାନକ ହେବ, କାହିଁକିନା ଲଗାତାର ଭାବେ ପାଖାପାଖି 3ରୁ 4ଟି ଜିଲ୍ଲା ବର୍ତ୍ତମାନ ଜଳଘରରେ ରହିଛନ୍ତି। ଅନେକ ଅଞ୍ଚଳରେ ରାସ୍ତା ଧୋଇଯାଇଛି, ଗଛ ଭାଙ୍ଗିଯାଇଛି, ଘର ଭାଙ୍ଗିଯାଇଛି, ଯେଉଁଥିପାଇଁ ଲୋକେ ଦୟନୀୟ ଅବସ୍ଥାରେ ସ୍ଥାନାନ୍ତର କରାଯାଇଛି ସେମାନଙ୍କୁ, ଆଉ ବାତ୍ୟା ଆଶ୍ରୟସ୍ଥଳୀ ସେମାନେ ରହିଛନ୍ତି। ଏଭଳି ସମୟରେ ଯଦି ବାତ୍ୟା ଆସେ ସ୍ଥିତି ଆହୁରି ସାଙ୍ଘାତିକ ହେବ। ଚିନ୍ମୟ, ନିଶ୍ଚିତ ଭାବରେ ନିବେଦିତା, ୟା ଉପରେ ପ୍ରଶାସନ ଫୋକସ୍ କରିବାର ଆବଶ୍ୟକତା ରହିଛି, ଯେହେତୁ ଉପକୂଳବର୍ତ୍ତୀ ରାଜ୍ୟ ହେଉଛି ଓଡ଼ିଶା। ପ୍ରତ୍ୟେକ ବର୍ଷ
ବାତ୍ୟା ଆସିବ ବନ୍ୟା ଆସିବ କିନ୍ତୁ ଏହାର କିଭଳି ସଠିକ୍ ମୁକାବିଲା କରାଯାଇପାରିବ ସ୍ଥାୟୀ ପ୍ରତିକାର କେମିତି କରାଯିବ ୟା ଉପରେ ପ୍ରଶାସନ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି ଏବଂ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ତେବେ ନିବେଦିତା ବର୍ତ୍ତମାନ ଯେମିତିକି ଆମେ ଆଲୋଚନା କରୁଥିଲେ ଖବରକାଗଜର ଶିରୋନାମା ପାଲଟିଥିବା ଖବରକୁ ନେଇକି ଏବଂ ହେଡ଼ଲାଇନ୍ସ ମଧ୍ୟ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍ସ ରଖିଥିଲେ ୟା ପରେ ଆପଣ ଜାଣିଛନ୍ତି ଯେମିତିକି ସତେଜ ସକାଳରେ ଆପଣଙ୍କ ଦିନକୁ ପୁରା ସତେଜ କରିବା ପାଇଁ ସକାଳକୁ ସତେଜ କରିବା ପାଇଁ ଜଣେ ଅତିଥି ଥାଆନ୍ତି ଏବଂ ଯିଏକି ଗୋଟେ ଭିନ୍ନ ପ୍ରତିଭା ଯାହାକୁ ଆମେ ଆଣିଥାଉ ଏବଂ ଆପଣଙ୍କ ସାମ୍ନାରେ ସେ ଗୀତ ହେଉ କିମ୍ବା କବିତା ହେଉ ବିଭିନ୍ନ ମାଧ୍ୟମରେ ଆପଣଙ୍କ ମନକୁ ମନୋରଞ୍ଜନ କରିଥାନ୍ତି ତେବେ ନିବେଦିତା ଆଜି ମଧ୍ୟ ସେମିତି ଜଣେ ଅତିଥି ଅଛନ୍ତି ଯିଏ ହେଉଛନ୍ତି ବ୍ୟଙ୍ଗ କବି ଆମ ସହିତ ବର୍ତ୍ତମାନ ଅଛନ୍ତି ନିରଞ୍ଜନ ପତି ତେବେ ଶ୍ରୀଯୁକ୍ତ ପତି ଆପଣଙ୍କୁ ଆମର ସତେଜ ସକାଳକୁ ସ୍ୱାଗତ ଜଣାଇବୁ ଏବଂ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବାତ୍ୟା ପରିସ୍ଥିତି ବନ୍ୟା ପରିସ୍ଥିତି ଏବଂ କରୋନା ୟା ଭିତରେ ଆପଣ କେମିତି ଅଛନ୍ତି ନମସ୍କାର ଜୟ ଜଗନ୍ନାଥ ମୁଁ ଅନୁଗୁଳର କବିଜ୍ୟୋତି ନିରଞ୍ଜନ ପତି କହୁଛି ବ୍ୟଙ୍ଗ କବି ଆଉ ଆପଣ ଯେଉଁ ପ୍ରଶ୍ନ କଲେ ଭଲ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଯେ କେମିତି ଆମେ ଅଛନ୍ତି କେମିତି ରହିବା ଏଇ ଯେଉଁ କରୋନା ଭୟଙ୍କର ପରିସ୍ଥିତିକୁ ଆସର ଯେଉଁ ମାଡ଼ ଆଉ ଆମକୁ ଦୋହଲାଇ ଦେଇଛି ଆମ ମନ ଗଣ ସମସ୍ତଙ୍କୁ ବିଚଳିତ କରିଦେଇଛି ତେଣୁ ଏଇ ପରିସ୍ଥିତିରେ ମୋ କଥା ମୁଁ କହିବି ମୁଁ ବହୁତ ଭଲରେ ଅଛି କାରଣ ମୁଁ ଜଣେ କବି ମୁଁ ଲେଖାଲେଖି କରେ ଯେତେବେଳେ ମୋତେ ଦୁଃଖ ଆସେ କି ଗୋଟେ କିଛି ଅଭାବ ଅସୁବିଧା ମୋର ଦେଖାଦିଏ ମୁଁ ସେତେବେଳେ କବିତାରେ ତାକୁ ରୂପ ଦେଇଦିଏ ଏବଂ ମୁଁ ସବୁବେଳେ ଭଲ ରହିବାକୁ ଚେଷ୍ଟା କରେ ଏବଂ ସମାଜକୁ ବାର୍ତ୍ତା ଦିଏ ଯେ ସମସ୍ତେ ଭଲରେ ରୁହନ୍ତୁ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପତି ଯେହେତୁ ଆପଣ କହିଲେ ଯେ ଯେତେବେଳେ କୌଣସି ଅସୁବିଧା ଆସେ ବା ବିପଦ ଆସେ ସେତେବେଳେ ଆପଣ ଗୋଟେ କବିତା ପ୍ରିପେୟାର କରନ୍ତି ଯେଉଁଥିପାଇଁ କି ଅନେକଙ୍କୁ ଖୁସି କରନ୍ତି ଅନେକ ଲୋକ ହସନ୍ତି କାରଣ ବ୍ୟଙ୍ଗ କବି ଏମିତି ଗୋଟେ ପ୍ରତିଭା ଯାହା ମାଧ୍ୟମରେ ଲୋକମାନେ ନିଜ ମନକୁ ଖୁବ୍ ମନୋରଞ୍ଜନ କରନ୍ତି କବିତା ତ ଅନେକ ଅଛି କିନ୍ତୁ ବ୍ୟଙ୍ଗ କବି ହେଉଛି ସବୁଠୁ ଟିକେ ଡିଫରେଣ୍ଟ ତେବେ ପ୍ରଥମ କରି ଆପଣଙ୍କଠୁ ଗୋଟେ କବିତା ଶୁଣିବା ପାଇଁ ଚାହିଁବ ହଁ ହଁ ଗୋଟେ କବିତା ଲେଖିଥିଲେ ଆରେ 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 ଧୀରେ ଧୀରେ କରୋନା ଆସିଲା ଶହ ଶହ ମଣିଷ ନାସିଲା ଭୟଙ୍କର ରୂପ ସତେ ବଡ଼ ଅଭିଶାପ ଆ ଦୁଃଖ ଯିଏ ବାହାରୁ ଆସିଲା ଚାଇନା ପେଶିଲା ଆରେ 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 ଧୀରେ ଧୀରେ କରୋନା ଆସିଲା ଯାଇଥିଲା ବିଦେଶ ମୋ ବର ଆସିପାରିଲାନି ଆଉ ଘର ଯେବେ ସେ ଆସିବ ଆ ଏକାକି ରହିବ ଆରେ କରୋନା ତ ପର କରିଦେଲା ରୋଗ ଦୁଃଖ ଦେଲା ଆରେ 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 ଧୀରେ ଧୀରେ କରୋନା ଆସିଲା ଏତିକି ଗୁହାରି ଖାଲି ଠାକୁରଙ୍କୁ ମୋର ଲୋକମାନେ ରଖି ଚଳ ସାମାଜିକ ଦୂର ବୈଜ୍ଞାନିକ ଲାଗିଛନ୍ତି ଟୀକା ବାହାରିଲା ଆମେ ସବୁ ମନ ଦେଲେ କରୋନା ହାରିଲା ହୋ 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 ଜଳ ଜଳ ଏକଥା ଦିଶିଲା ଭକତ ତ ହାତ ଟେକି ଦେଲା ଜଗନ୍ନାଥ ସାହା ଯୋଗାଇ ବେରା ଆରେ ଏଇ କଥା ମୋତେ ତ ବାସିଲା ଆହା ଧୀରେ ଧୀରେ କରୋନା ଆସିଲା ଆଜ୍ଞା ବହୁତ ବହୁତ ସୁନ୍ଦର ନିରଞ୍ଜନ ବାବୁ ଆପଣ ଯେଉଁ ଶବ୍ଦ ସଂଯୋଜନା କରିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ମହାମାରୀ ସହିତ ଯୁଝି ହେଉଛନ୍ତି ଏବଂ ମହାମାରୀକୁ ନେଇ ଆପଣ ଅତ୍ୟନ୍ତ ସୁନ୍ଦର ଭାବେ କବିତାଟି ଲେଖିଛନ୍ତି ଅତ୍ୟନ୍ତ ହୃଦୟସ୍ପର୍ଶୀ ମଧ୍ୟ ତେବେ ନିରଞ୍ଜନ ବାବୁ ଆପଣ କେବଳ କବିତା ଲେଖନ୍ତି ନା ଆପଣଙ୍କର ଅଲଗା କିଛି କାମ କରନ୍ତି ଯେମିତି ଆମେ ପେଶାରେ ଜଣେ ଶିକ୍ଷକ ଆଜ୍ଞା କିନ୍ତୁ ମୋ ନିଶା ହେଲା ସାହିତ୍ୟ ସାଧନା କରିବା ବ୍ୟଙ୍ଗ କବିତା ଲେଖିବା ଶିଶୁ କବିତା ଲେଖିବା ପ୍ରବନ୍ଧ ଲେଖିବା ଗଳ୍ପ ଲେଖିବା ଏମିତି ବହୁତ ମୋର ଗପ ଲେଖିବା କବିତା ଲେଖିବା ବାସ୍ତବିକ ଭାବରେ ଇଏ ବ୍ୟଙ୍ଗ କବିତା ହେବା କିମ୍ବା ଇଏ କବି କଳାକାର କଳାକୁ ନେଇକି ଜଣେ ପେଶା କରିପାରିବ ନା ନାହିଁ
ନାଇଁ ସେଇଟା ହବ ହଉଛି ଅନେକ କବି ଅଛନ୍ତି ଯେଉଁମାନଙ୍କର ପେଶା ନାହିଁ ପେଶା କରିପାରିବେ କିନ୍ତୁ ତା ସହିତ କିଛି ଅନ୍ୟାନ୍ୟ ନ ରଖିଲେ ଖାଲି ଏଇ କବିତା ଲେଖାରେ କି ଗଳ୍ପ ଲେଖାରେ ଜଣେ ଜୀବନ ଅତିବାହିତ କରିପାରିବ ନାହିଁ ଏବଂ ତାକୁ ଟିକେ କଷ୍ଟ ହବ ଏଗୁଡ଼ା ସବୁ ପ୍ରକାଶିତ ହେବା ପାଇଁ ଏଗୁଡ଼ା ସବୁ ଲୋକଲୋଚନକୁ ଆସିବା ପାଇଁ ବହି ଛାପିବା ପାଇଁ ଯେମିତି ଦେଖନ୍ତୁ ବହି ଛାପିବା ପାଇଁ ନିହାତି 30-40 ହଜାର ଗୋଟେ ବହି ପାଇଁ ଦରକାର ପ୍ରକାଶକ ମାନେ ଦାବି କରୁଛନ୍ତି ତେଣୁ ଏଇ କ୍ଷେତ୍ରରେ ଜଣେ ଯଦି ଜଣଙ୍କର ପେଶା କିଛି ଅଲଗା ଥାଏ ଏବଂ ନିଶା ଭାବରେ ସେଇଟା ଗ୍ରହଣ କରେ ତାହେଲେ ସେଇଟା ସୁବିଧା ତା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଶ୍ନ କରିବା ପୂର୍ବରୁ ଯେ ଅସୁବିଧା କ'ଣ କାହିଁକି ପେଶା କରିପାରିବେନି ଆପଣ ତାର ଆନ୍ସର୍ ଦେଇଦେଇଛନ୍ତି ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଆଉ ଅନେକ କବିତା ମଧ୍ୟ ଆପଣଙ୍କଠୁ ଶୁଣିବା କିନ୍ତୁ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ସତେଜ ସକାଳକୁ ସ୍ୱାଗତ ଚିନ୍ମୟୀ ଯେମିତି ଆଜି ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପ୍ରତି ବ୍ୟଙ୍ଗକବି ଆମ ସହିତ ରହିଛନ୍ତି ତାଙ୍କ ସହିତ ଆଲୋଚନା ଆମେ ପୂର୍ବରୁ କରୁଥିଲେ ଏବଂ ମଧ୍ୟ ନିରଞ୍ଜନ ବାବୁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ନିରଞ୍ଜନ ବାବୁ ଗୋଟେ କଥା ହେଉଛି ଆପଣ ଯେମିତି କହୁଥିଲେ ଯେ ଆପଣଙ୍କ ବୃତ୍ତି ହେଉଛି ଆପଣ ଜଣେ ଶିକ୍ଷକ ଶିକ୍ଷକତା ସହିତ କବିତା ଲେଖିବା ଏବଂ ଏ ଦିଗରେ କେମିତି ମନ ବଳାଉଛନ୍ତି ଆଉ ସବୁଠୁ ବଡ଼ କଥା ହେଉଛି କେମିତି ସମୟ ମ୍ୟାନେଜମେଣ୍ଟ କରନ୍ତି ଆପଣ ସମୟ ହେଉଛି ନିଜ ହାତରେ କଥା ନିଜ ମୁଁ ସବୁବେଳେ କହେ ଯେ ଲେଖାଲେଖିଟା ସମୟ ଠେ ନଥାଏ ସେଇଟା ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଯଦି ନିଜର ଗୋଟେ ସମୟ ବାହାର କରିବାର ଉତ୍ସାହ ଆସେ ଆବେଗ ଆସେ ଆଗ୍ରହ ଆସେ ତାହେଲେ ଯେକୌଣସି ଲୋକ ବି ଲେଖିପାରିବ ବିଭିନ୍ନ ମୁଁ ସ୍କୁଲ କାମ କରେ ଘର କାମ କରେ ତାପରେ ଲେଖାଲେଖି ବି କରେ ଏବଂ ଏମିତି ଗୋଟେ ମନକୁ ନିଜକୁ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ ଆଣିବାକୁ ପଡ଼େ ମାନସିକ ଅବସ୍ଥା ଗୋଟେ ଆଗ୍ରହରେ ଆଣିବାକୁ ପଡ଼େ ଏବଂ ସେତେବେଳେ ଯାଇ ଲେଖି ହେବ ନହେଲେ ସମୟକୁ ଚାହିଁଲେ ହେବନି ଆଉ ମୋର ଗୋଟେ ବଢ଼ିଆ କଥା ମୋ ସାଙ୍ଗମାନେ କହନ୍ତି ଯେ ପତି ଭାଇ ତମେ ତ 8:30 ପର୍ଯ୍ୟନ୍ତ ବଜାରରେ ବୁଲୁଛ କେତେବେଳେ ଲେଖୁଛ ମୁଁ ସେଇଟା ନିଜକୁ ପ୍ରଶ୍ନ କରେ ଯେ ମୁଁ କେତେବେଳେ ଲେଖୁଛି ଏମିତି ବି ସମୟ ମୋର ସକାଳେ ଲେଖେ ସନ୍ଧ୍ୟାବେଳେ ଲେଖେ ଦରକାର ପଡ଼ିଲେ ସ୍କୁଲରେ ଯେତେବେଳେ ରିସେସ୍ ଟାଇମ୍ ହୁଏ ସେତେବେଳେ ବି ମୁଁ ଲେଖିପାରେ କବିତା ଗଳ୍ପ ନିହାତି ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଇଚ୍ଛା ଶକ୍ତି ଏବଂ ମନୋବଳ ରହିବା ଦରକାର ଏବଂ ଯେଉଁଥିପାଇଁ ଆପଣ ଏଭଳି ଏକ କାମ କରୁଛନ୍ତି ଆଉ ଏ କାମ ବୋଧେ ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହେଁ ଚିନ୍ମୟୀ କେବଳ ସେତିକି ଡେଡିକେସନ ଦରକାର ସେତିକି ଇଚ୍ଛା ରହିବା ଦରକାର ତେବେ ନିରଞ୍ଜନ ବାବୁ ଆଉ ଗୋଟେ କଥା ହେଉଛି ଆମେ ତ ଆଲୋଚନା କରୁଛନ୍ତି ଆଲୋଚନା ମଧ୍ୟ କରିବା କିନ୍ତୁ ଆଉ ଏକ କବିତା ଶୁଣିନେବା ମୁଁ ଗୋଟେ କବିତା ଲେଖିଥିଲି ତୁମ ଆମ ସମ୍ପର୍କ ତୁମ ସହ ସମ୍ପର୍କ ମୋର ଅତ୍ୟନ୍ତ ଘନିଷ୍ଠ ଯେମିତି ଲିପଷ୍ଟିକ୍ ସହ ଓଠ ଗୋରୁ ପାଇଁ ଗୋଠ ପଥର ସହ ତୁଠ ତୁମ ସହ ସମ୍ପର୍କ ମୋର ଭାରି ଭଲ ଯେମିତି କୁଣ୍ଡିଆ ପାଇଁ ନିମତେଲ ଟଣା ପେଟ ପାଇଁ ସିଝା ବେଲ ଗୋରୁ ଖୁଳା ସହ ଲୁହା ନାଲ ତୁମ ସହ ସମ୍ପର୍କ ମୋର ଭାରି ଲଗାଲଗି ଯେପରି ବାନ୍ତି ସହ ରୋଗୀ ଜେଲ୍ ସହ ଦାଗି ଦାଗ ସହ ରାଗ ସହ ରାଗି ତୁମ ସହ ସମ୍ପର୍କ ମୋର ଭାରି ନିବିଡ଼ ଯେପରି ଉକୁଣି ପାଇଁ ମୁଣ୍ଡ ମାଉଁସ ସହ ହାଡ଼ ପିଠି ସହ ମାଡ଼ ତୁମ ସହ ସମ୍ପର୍କ ମୋର ଏକଦମ ଅନ୍ତରଙ୍ଗ ଯେପରି ଲୁଗାପଟା ସହ ଦାଗ ଘୋଡ଼ା ମୁହଁ ଓ ବାଘ ପଖାଳ ଭାତକୁ ଶାଗ ତୁମ ସହ ସମ୍ପର୍କ ମୋର ଭାରି ମଧୁର ଯେମିତି ନଖ ସହିତ ଯାଦୁର ଦାଢ଼ି ସହିତ ସାଧୁର ରାସ୍ତା ସହିତ କାଦୁର ତୁମ ସହ ସମ୍ପର୍କ ମୋର ପୁରାପୁରି ନିଜର ଯେମିତି ଭାତ ସହ ପେଜର ପଶୁ ସହ ଲାଞ୍ଜର କମ୍ପ ସହ ଜରର ତୁମ ସହ ସମ୍ପର୍କ ମୋର ନିହାତି ଅଭୁଲା ଯେପରି କୋଇଲା ସହ ଚୁଲା ଚାବି ସହ ତାଲା ପାନ ସହ ଗିଲା ତୁମ ସହ ସମ୍ପର୍କ ମୋର ବହୁତ ପୁରୁଣା ଯେମିତି ନଡ଼ିଆ ସହ କୋରଣା ଡାଲି ସହ ଗୋରଣା ପଥର ସହ ପିଟଣା ତୁମ ସହ ମୋ ସମ୍ପର୍କ ନୁହଁ ଏ ଅଳିକ ଯେପରି ସିଙ୍ଘାଣୀ ସହ ନାକ ଘା ଘାଉଡ଼କୁ ଜୋକ ବାଇଗଣ ସହ ପୋକ ତୁମ ସହ ଏ ସମ୍ପର୍କ ମୋର ରହୁ ସବୁଦିନ ଆଜ୍ଞା ତୁମ ସହ ଏ ସମ୍ପର୍କ ମୋର ରହୁ ସବୁଦିନ ଯେପରି ଚକା ସହ ଯାନ ପାନୁଆ ପାଟିକୁ ପାନ କାନ ଗୁଆ ସହ କାନ ଧନ୍ୟବାଦ ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ପତି ବହୁତ ସୁନ୍ଦର ଥିଲା ଆମେ ମଧ୍ୟ ଯେତେବେଳେ ଶୁଣୁଥିଲୁ ଖୁବ୍ ହସୁଥିଲୁ ଖାସ କରି ବେଙ୍ଗ କବିତା ଲୋକଙ୍କୁ ହସାଏ ଅନେକ ଲୋକ ହସନ୍ତି ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହସେଇବା ମଧ୍ୟ ସମସ୍ତଙ୍କ ପାଖରେ କଳା ନଥାଏ ଯେ ଅନ୍ୟକୁ ହସାଇବା ପାଇଁ ଆଜ୍ଞା ଆଜ୍ଞା ଯେଉଁ କଳା ଆପଣଙ୍କ ପାଖରେ ରହିଛି ଆପଣ ଷ୍ଟାଣ୍ଡ ବାଇ କମେଡ଼ି କରନ୍ତି ନା ନାହିଁ ଆଜ୍ଞା ଷ୍ଟାଣ୍ଡ ବାଇ କିଛି କବିତା ଲେଖନ୍ତି ନା ନାହିଁ କୋଉ ବିଷୟରେ ଆଜ୍ଞା କହିଲେ କିଛି କମେଡ଼ି ହଉ କିମ୍ବା ଯାହା ବି ହଉ କମେଡ଼ି କବିତା ଅଛି ମୋର
ପଦିକିଆ କବିତା ଅଛି, କମେଡି କବିତା ଅଛି। ନିରଞ୍ଜନ ବାବୁ ଆପଣ ନିହାତି ନିରଞ୍ଜନ ବାବୁ ଆପଣ ବାତ୍ୟା ୟଶକୁ ନେଇ ଗୋଟେ କବିତା ଲେଖିଛନ୍ତି, ତା ମଧ୍ୟ ଶୁଣିବାକୁ ଚାହିଁବୁ। ହଁ ହଁ, ବାତ୍ୟା ୟଶ କବିତା ମୁଁ ଲେଖିଥିଲି ଗୋଟେ କବିତା। ଆଜ୍ଞା, ସେ କବିତାଟା କହୁଛି କହୁଛି ଆଜ୍ଞା ନିରଞ୍ଜନ ବାବୁ। ଯୋଉ ଶବ୍ଦ ସଂଯୋଜନା କରନ୍ତି, କେମିତି ମନକୁ ଏତେ ସବୁ ଶବ୍ଦ ଆସେ, ଶବ୍ଦକୁ ଯୋଡ଼ିବା, ତାକୁ ଏକ ସୁନ୍ଦର ରୂପ ଦେବା କରିବାକୁ ପଡେ। ସାଧନା ଆଜ୍ଞା, ସାଧନା କଲେ ନିହାତି ସିଦ୍ଧି ଅସମ୍ଭବ। ଯଦି ଆପଣ ଲଗାତ ଲେଖି ଚାଲିବେ ତାହେଲେ ସେ ଶବ୍ଦ ଯେମିତି ହେଲେ ଯେମିତି ହେଲେ ଆସିବ। ଲେଖିବା ଉପରେ ନିର୍ଭର କରେ, ଯଦି ଆପଣ ଲେଖି ଚାଲିବେ ସବୁ ସବୁବେଳେ ଆପଣ ଲେଖି ଚାଲିବେ। ଓକେ, ନିହାତି ନିରଞ୍ଜନ ବାବୁ ଆପଣ ୟଶକୁ ନେଇ ଯେଉଁ କବିତାଟି ଲେଖିଛନ୍ତି ତା ଆମେ ଶୁଣିବୁ। ଆପଣ ତାକୁ ରେଡି କରି ରଖିଥାନ୍ତୁ, ଆଉ ଏକ ବ୍ରେକ୍ ନେଇଯିବା। ଶୁଣନ୍ତୁ ମ୍ୟାଡ଼ାମ, ବ୍ରେକ୍ ପରେ ସ୍ୱାଗତ। ଆଜି ସତେଜ ସକାଳର ଆମର ଅତିଥି ଅଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପତି, ଯିଏକି ବେଙ୍ଗ ରଚନା କରନ୍ତି, ବେଙ୍ଗ କବିତା ରଚନା କରନ୍ତି ଏବଂ ଅନେକ ଗପ ଗୀତ ଏବଂ ବହି ମଧ୍ୟ ସେ ଲେଖିଛନ୍ତି, ରଚନା କରିଛନ୍ତି। ତେବେ ନିବେଦିତା, ତାଙ୍କ ପାଖକୁ ପୁଣି ଥରେ ଫେରିବା। ଶ୍ରୀଯୁକ୍ତ ପତି, ଯେମିତିକି ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ, ଯେମିତି ୟଶକୁ ନେଇକି ଆପଣ ଯେଉଁ କବିତା ଲେଖିଛନ୍ତି ତାକୁ ରେଡି କରି ରଖିଥିବା ପାଇଁ, ବର୍ତ୍ତମାନ ସେ କବିତାରୁ ଟିକିଏ ପଦେ ଆମକୁ ଶୁଣାନ୍ତୁ। ହଁ, ବାତ୍ୟା ଆସିଲା ତା ବାଟେ ଗଲା, ବାତ୍ୟା ଆସ ଆସିହୀନ ତା କଲା, ଚାରିଦିନ ଧରି ବିଜୁଳି ଗଲା, ବାହାନ ଗାଁରେ ମୁଣା ପତିତ ଭୂମି, ଜଳବନ୍ଦୀ ହୋଇଲା ସମଗ୍ର ଜମି, ବାଲେଶ୍ୱର ଭଦ୍ରକ ଅନେକ ସ୍ଥାନ, ପବନ ମେଘରେ ହେଲା କମ୍ପମାନ, ଜଳମଗ୍ନ ହୋଇଲା ଅନେକ ଗ୍ରାମ, ଉପୁଡ଼ି ଭାଙ୍ଗିଗଲା ବିଶାଳ ଦ୍ରୁମ, ସମୁଦ୍ର ରହିଲା ଅଶାନ୍ତ ଅତି, 130 ଥିଲା ପବନ ଗତି, ଘର ଉପରେ ପଡ଼ିଲା ଗଛ ଭାଙ୍ଗି, ରାସ୍ତା ବିଚ୍ଛିନ୍ନ ହେଲା ଏଇଥିଲାଗି, ଓଡ଼ାଫ ଅଗ୍ନିଶମ ସହାୟ ହେଲେ, NDRF ଟିମ୍ ସାହାଯ୍ୟ କଲେ, ପୂର୍ବରୁ ପ୍ରଶାସନ ସତର୍କ କଲା, 3 ମୂଲ୍ୟବାନ ଜୀବନ ଗଲା, ଗଣମାଧ୍ୟମ ଥିଲା ଚଳଚଞ୍ଚଳ, ଖବର ଦେଉଥିଲା ବେଳକୁ ବେଳ, ବାଲେଶ୍ୱର ଭଦ୍ରକ ଅଧିକ କ୍ଷତି, ଜଗତସିଂହପୁର ବରସାତି, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ନଷ୍ଟ, କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ନଷ୍ଟ, ଜଳବନ୍ଦୀରେ ଲୋକ ପାଆନ୍ତି କଷ୍ଟ, ଢେଙ୍କାନାଳରେ ବାବରସା ହେଲା, ଅନୁଗୁଳରେ କିଛି କମ ଥିଲା, ପ୍ରଭୁ ଦୟାରୁ ପୁଣି ଜିତି ବନର, ପ୍ରଭୁ ଦୟାରୁ ପୁଣି ଜିତି ବନର, କରୋନା ବାତ୍ୟା ଯିବ ବହୁତ ଦୂର, ହଁ କରୋନା ବାତ୍ୟା ଯିବ ବହୁତ ଦୂର। ଧନ୍ୟବାଦ ଆଜ୍ଞା। ନିହାତି ନିରଞ୍ଜନ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆପଣଙ୍କ କବିତାରେ ଗଣମାଧ୍ୟମକୁ ମଧ୍ୟ ସ୍ଥାନ ଦେଇଛନ୍ତି, ଶବ୍ଦଟିକୁ ମଧ୍ୟ ଆପଣ ସ୍ଥାନ ଦେଇଛନ୍ତି। ଆମେ ବହୁତ ଗର୍ବିତ ଯେ ଆପଣ ଆମକୁ ମଧ୍ୟ ସେଠାରେ ସ୍ଥାନ ଦେଇଛନ୍ତି। ତେବେ ନିରଞ୍ଜନ ବାବୁ, ଆପଣ ବର୍ତ୍ତମାନ ସୁଦ୍ଧା କେତେ କବିତା ଲେଖିଛନ୍ତି, ଆଉ ତା ମଧ୍ୟରୁ କେତୋଟି କବିତା ଆପଣ କେତୋଟି କବିତାରେ ଆପଣ ଆପଣଙ୍କୁ ସଫଳତା ମିଳିଛି? ମୋର ଏପର୍ଯ୍ୟନ୍ତ କବିତା ଲେଖା ହେଇଯାଇଥିବ 3000 ଅଧିକ, ଏବଂ ତା ଭିତରୁ ମୋର 15 ବହି ପ୍ରକାଶିତ, ଗଳ୍ପ କବିତାକୁ ମିଶାଇକିରି 15 ଗଳ୍ପ ବହି କବିତା ବହି ପ୍ରକାଶିତ। ଏବଂ କବିତା ଲେଖା ସବୁଦିନ ମୁଁ 2-3 ଲେଖାଏଁ କବିତା ଲେଖେ, ଏବଂ କବିତା ଲେଖାରେ ମୁଁ ବହୁତ ଆନନ୍ଦ ପାଏ, ଏବଂ ମୋତେ ଲାଗେ ଯେମିତି ଏଇଟା ଗୋଟେ ପୋଡ଼ା ଘାରେ ମଲମ ଯେମିତି ସଦୃଶ୍ୟ, ମୋତେ ସାହିତ୍ୟଟା ମୋତେ ସେମିତି ଲାଗେ। ମୋ କବିତା ଲେଖିଦେଲେ ମୋତେ ଦୁଃଖ ଥିଲେ ଦୁଃଖ ଦୂର ହୋଇଯାଏ, ଏଇଟା ଗୋଟେ ଭଲ ଲାଗେ, ମୋତେ ଖୁବ୍ ଆନନ୍ଦ ଦିଏ, ମୋତେ ପ୍ରେରଣା ଦିଏ, ଆଗକୁ ବଢ଼ିବାକୁ ବାଟ ଦେଖାଏ। ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ପତି, ଆପଣ ଆମେ ଯେମିତି ଜାଣିଛୁ କି ଆପଣ ଶିଶୁମାନଙ୍କ ଉପରେ ଅନେକ କବିତା ଲେଖିଛନ୍ତି, ଗୋଟିଏ ସେଇ କବିତାରୁ ଆମେ ଶୁଣିବା ପାଇଁ ଚାହିଁବୁ। ହଁ ହଁ, କହୁଛି। ବଢ଼ୁଛି ଖରା ତାତୁଛି ଧରା, ଅସହ୍ୟ ତାତି ଥରୁଛି ଛାତି, ଗରମରେ ଶୋଇ ନ ହୁଏ ରାତି, ଗରମରେ ଶୋଇ ନ ହୁଏ ରାତି, ଥଣ୍ଡା ପଖାଳ ସର୍ବତ ଜଳ, ଖୋଜୁଛି ନର ଥରକୁ ଥର, ଶାନ୍ତି ଲାଗେ ଚାଳ ଛପର ଘର, କୁଲର ଏସି ଚାହିଦା ବେଶୀ, ବିଜୁଳି ଗଲେ କାନ୍ଦନ୍ତି ପିଲେ, ଚଳିଯାଇ ହୁଏ ବିଞ୍ଚଣା ଥିଲେ,
ଆମ୍ବ ପଣସ ପାଚିଲେ ବାସ ବଡ଼ ସରସ ଖାଇବ ଆସ ତରଭୁଜ ତାଳ ସଜର ରସ ଖରା ଜୁଆରେ ଖରା ଜୁଆଡ଼େ ନଦା କୁଆଡ଼େ ସ୍କୁଲ ଛୁଟି ନଦୀ କାଟି ଇଆଡ଼େ ସିଆଡ଼େ ବୁଲି ବାଲିଟି ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସକାଳର ଅତିଥି ହେଲେ ଏବଂ ଆମକୁ ଅନେକ କବିତା ମଧ୍ୟ ଶୁଣାଉଥିଲେ ଚିନ୍ମୟୀ। ସ୍ପେଶାଲି ଆମେ ମଧ୍ୟ ହସୁଥିଲୁ ଯେତେବେଳେ କବିତା ଶୁଣୁଥିଲୁ, ଆଉ ଯେତେବେଳେ ଆମେ ହସୁଛୁ ସମସ୍ତେ ମଧ୍ୟ ହସୁଥିବେ। ନିହାତି ବ୍ୟଙ୍ଗର ମହାତ୍ମ୍ୟ ହେଉଛି ସେୟା ଯେ ଜଣକୁ ଯଦି ଆପଣ ହସେଇ ପାରୁଛନ୍ତି ତାଠୁ ବଡ଼ ଜିନିଷ ବର୍ତ୍ତମାନ ସମୟରେ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ବାବୁ, ଆପଣ ଆମ ସହିତ ଯୋଡ଼ି ହେଲେ, ଆମକୁ କବିତା ଶୁଣାଇଲେ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ସତେଜ ସକାଳରେ ଏମିତି ଜଣେ ଜଣେ ଅତିଥିଙ୍କୁ ଡାକିଥାନ୍ତି ଏବଂ ଅନେକ ପ୍ରସଙ୍ଗରେ ଆମେ ଆଲୋଚନା କରିଥାନ୍ତି। ଚିନ୍ମୟୀ, ଯେଉଁ ଖବରଗୁଡ଼ିକ ଖବରକାଗଜରେ ଶିରୋନାମା ପାଲଟି ଥାଏ ସେହି ପ୍ରସଙ୍ଗରେ ଆମେ ଆଲୋଚନା କରିଥାନ୍ତି। ପ୍ରତିଦିନ ଆମେ ଆସିବୁ, ଏମିତି ଖବର ବିଷୟରେ ଆଲୋଚନା କରିବୁ, ଏମିତି ଜଣେ ଜଣେ ଅତିଥିଙ୍କୁ ଆଣିବୁ ଏବଂ ଆପଣଙ୍କୁ ହସେଇବୁ ଏବଂ ଆପଣଙ୍କ ସକାଳକୁ ଆହୁରି ସତେଜ କରିବୁ। ତେବେ ସମୟ ସରିଛି, ସତେଜ ସକାଳକୁ ଏଇଠି ରଖୁଛୁ। ନମସ୍କାର, ନମସ୍କାର।